ସମୟ ହିଁ ଜୀବନ। ସମୟ ନଷ୍ଟ କରିବା ଅର୍ଥ ଜୀବନକୁ ନଷ୍ଟ କରିବା। କାମନା ମଣିଷକୁ ଜୀବିତ ଅବସ୍ଥାରେ ନରକଗାମୀ କରାଏ। ଯେଉଁ ଲୋକ ସର୍ବଦା ଅନ୍ୟମାନଙ୍କ ପ୍ରତି ନ୍ୟାୟ ଆଚରଣ କରେ, କିଛି ଦିନ ପରେ ଅନ୍ୟାୟ କରିବାର ପ୍ରବୃତ୍ତି ତା'ଠାରେ ଆଉ ରହେ ନାହିଁ। ଜିଜ୍ଞାସୁ ହେବାକୁ ଚେଷ୍ଟା କଲେ କମ୍ ଅବିଚଳିତ ରହିବ। ଯେଉଁମାନେ ମନ ଖୋଲି ହସିପାରନ୍ତି, ସେମାନେ ସହଜରେ ଜିତିପାରନ୍ତି। ସମ୍ପର୍କ ନିକିତିଟି ଭାରି ବିଚିତ୍ର। ସେଥିରେ ଦେବାର ଭାରକୁ ନେବାର ଭାରଠାରୁ କମ୍ ରଖିଲେ କଣ୍ଟା ମଝିରେ ରହେ। ଖୁସି ଏକ ଅନୁଭବ ଅଟେ, ଯାହା ସମସ୍ତଙ୍କର ଦରକାର ଅଟେ। ନୀରବତା ଏକ ଅନୁଭବ ଅଟେ, ଯାହା ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଜୀବନ ସିଏ ବଞ୍ଚିଥାଏ, ଯାହାର ନିଜ ଉପରେ ବିଶ୍ୱାସ ଅଛି। ଇତିହାସ କହୁଛି କାଲି ସୁଖ ଥିଲା, ବିଜ୍ଞାନ କହୁଛି କାଲି ସୁଖ ହେବ, କିନ୍ତୁ ଧର୍ମ କହିଥାଏ କି ମନ ନିର୍ମଳ ଓ ହୃଦୟ ଭଲ ଅଛି ତ ପ୍ରତ୍ୟେକ ଦିନ ସୁଖ ହେବ। ଭଗବାନଙ୍କୁ ବିଶ୍ୱାସ ସେହି ଛୋଟ ଛୁଆ ପରି କର, ଯାହାକୁ ଉପରକୁ ଫିଙ୍ଗିଦେଲେ ହସିଥାଏ, ଡରି ନଥାଏ, କାହିଁକି ନା ସେ ଜାଣିଥାଏ ଆପଣ ତାକୁ ପଡ଼ିବାକୁ ଦେବେ ନାହିଁ। ଲକ୍ଷ୍ୟକୁ ପାଇବା ନ ପାଇବା ଏହା ଭାଗ୍ୟର କଥା ଅଟେ, କିନ୍ତୁ ଆମେ ଚେଷ୍ଟା ବି ନ କରିବା ଭୁଲ କଥା ଅଟେ। ପ୍ରତ୍ୟେକ ଜଳୁଥିବା ଦୀପ ତଳ ଅନ୍ଧାର ହୋଇଥାଏ। ପ୍ରତ୍ୟେକ ରାତି ପରେ ଏକ ସକାଳ ହୋଇଥାଏ। ଲୋକ ଡରିଯାଆନ୍ତି ପ୍ରତ୍ୟେକ ସମସ୍ୟାକୁ ଦେଖି, କିନ୍ତୁ ପ୍ରତ୍ୟେକ ସମସ୍ୟା ପରେ ସତ୍ୟର ସକାଳ ହୋଇଥାଏ। ଏହା ଦରକାର ନୁହେଁ କି ମଣିଷ ସବୁଦିନେ ମନ୍ଦିର ଯାଉ, କିନ୍ତୁ କର୍ମ ଏପରି ହେବା ଉଚିତ, ମଣିଷ ଯେଉଁଠିକୁ ବି ଯାଉ ମନ୍ଦିର ସେଠାରେ ହେଇଯାଉ। ଲୁହାକୁ କେହି ନଷ୍ଟ କରିପାରିବେ ନାହିଁ, କେବଳ ତା'ର କଳଙ୍କି ହିଁ ତାକୁ ନଷ୍ଟ କରିଦେଇଥାଏ। ଏହିପରି ମଣିଷକୁ ଆଉ କେହି ନୁହେଁ, ତା'ର ଚିନ୍ତା ହିଁ ତାକୁ ନଷ୍ଟ କରିଦେଇଥାଏ। ଚିନ୍ତା ଭଲ ରଖ, ନିଶ୍ଚିତ ଭଲ ହିଁ ହେବ। ସମ୍ପର୍କ ମନରୁ ହୋଇଥାଏ, କଥାରୁ ନୁହେଁ। ବହୁତ ଲୋକ ବହୁତ କଥା ପରେ ବି ନିଜର ହୁଅନ୍ତି ନାହିଁ ଏବଂ କିଛି ଶାନ୍ତ ରହି ମଧ୍ୟ ନିଜର ହୋଇଯାଆନ୍ତି। ଛୋଟ ଛୋଟ କଥାକୁ ହୃଦୟରେ ରଖିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହୋଇଯାଏ। ବଡ଼ ଚିନ୍ତା ବଡ଼ ହୃଦୟ ଜୀବନର ପ୍ରତ୍ୟେକ ସକାଳ ଖୁସି କରିଥାଏ। ପ୍ରେମ ସେହି ଜିନିଷ ଅଟେ, ଯାହା କେବେ ବି ମଣିଷକୁ ଝାଉଁଳିବାକୁ ଦିଏ ନାହିଁ। ଘୃଣା ସେହି ଜିନିଷ, ଯାହା ମଣିଷକୁ କେବେ ଖେଳିବାକୁ ଦିଏ ନାହିଁ। ପୁରା ସମୁଦ୍ରର ପାଣି ବି ଗୋଟିଏ ଜାହାଜକୁ ବୁଡ଼େଇ ପାରିବ ନାହିଁ, ଯେପର୍ଯ୍ୟନ୍ତ ତାହା ଜାହାଜ ଭିତରକୁ ନ ଯାଇଥାଏ। ଏହିପରି ଦୁନିଆର କୌଣସି ନକାରାତ୍ମକ ଚିନ୍ତା ଆପଣଙ୍କୁ ତଳକୁ ପକାଇ ପାରିବ ନାହିଁ, ଯେପର୍ଯ୍ୟନ୍ତ ତାହା ତୁମ ମନ ଭିତରକୁ ଆସିନଥାନ୍ତି।